ଅର୍ଥନୀତିରେ ପରିଣତ ହେବ ଭାରତ। ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ବ୍ୟାଙ୍କ ତରଫରୁ ଏନେଇ ରିପୋର୍ଟ ପ୍ରକାଶ। 2030 ସୁଦ୍ଧା ମଧ୍ୟମ ବର୍ଗ ଆୟ ଦେଶରେ ପରିଣତ ହେବ ଭାରତ। ମୁଣ୍ଡପିଛା ଆୟ ବଢ଼ି $4,000 ହେବ। ଆଗକୁ ଏପରି ଗୋଲାପୀ ସ୍ୱପ୍ନ ଦେଖାଇଛି ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ବ୍ୟାଙ୍କ। 2030 ସୁଦ୍ଧା ଭାରତର GDP $6 ଟ୍ରିଲିୟନ୍ରେ ପହଞ୍ଚିବ ବୋଲି କହିଛି ବ୍ୟାଙ୍କ। ବର୍ତ୍ତମାନ ଲୋକଙ୍କର ମୁଣ୍ଡପିଛା ଆୟ 2450 ଥିବାବେଳେ 2030 ସୁଦ୍ଧା ଏହା ବୃଦ୍ଧି ପାଇ 4,000ରେ ପହଞ୍ଚିବ। ଭାରତୀୟ ଅର୍ଥନୀତିକୁ ବଢ଼ାଇବାରେ ବୈଦେଶିକ ବାଣିଜ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ବ୍ୟାଙ୍କ ତରଫରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଦେଶରେ ବର୍ତ୍ତମାନ $3.7 ଟ୍ରିଲିୟନ୍ GDP ରହିଛି। ଏଥିରୁ ବହିର୍ବାଣିଜ୍ୟର ଅବଦାନ $1.2 ଟ୍ରିଲିୟନ୍ ରହିଛି। ତେବେ 2030 ସୁଦ୍ଧା ଏହା $2.1 ଟ୍ରିଲିୟନ୍ ବଢ଼ିଯିବ ବୋଲି ରିପୋର୍ଟରେ କୁହାଯାଇଛି। ମୁଣ୍ଡପିଛା ଆୟରେ ଗୁଜରାଟ ଶୀର୍ଷରେ ରହିବ ବୋଲି ଜଣାପଡ଼ିଛି। ଏହା ପଛକୁ ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, ହରିୟାଣା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପ୍ରମୁଖ ରହିବେ। ଅନ୍ୟପଟେ ପରିବାରର ଚାହିଦା ମଧ୍ୟ ଅନ୍ୟ ଏକ କାରଣ ରୂପେ ଉଭା ହେବ। GDP ଅଭିବୃଦ୍ଧି କରିବା ଦିଗରେ ବହିର୍ବାଣିଜ୍ୟ ପରେ ଏହା ଦ୍ୱିତୀୟ କାରକ ରୂପେ ରହିବ। 2030କୁ ଏହା ବଢ଼ି ବଢ଼ି $4.3 ଲକ୍ଷ କୋଟି ପହଞ୍ଚିଯିବ। ବର୍ତ୍ତମାନ ଏହା $2.1 ଲକ୍ଷ କୋଟି ରହିଛି ବୋଲି ବ୍ୟାଙ୍କ ତରଫରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। 10% ହାରରେ GDP ଅଭିବୃଦ୍ଧି ହେଲେ $6 ଟ୍ରିଲିୟନ୍ରେ ଭାରତର ଅର୍ଥନୀତି ପହଞ୍ଚି ପାରିବ। କରୋନା ମାଡ଼, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ସତ୍ତ୍ୱେ ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ଭାବରେ ମାନ୍ୟତା ପାଇଛି ଭାରତ। ଦେଶର ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଦିଗରେ ମୋଦି ସରକାରଙ୍କର ବିକାଶର ପଦକ୍ଷେପ କାମ ଦେଇଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ପାଇଁ ଭାରତ ବର୍ତ୍ତମାନ ବିଶ୍ୱର 5ମ ବୃହତ ଅର୍ଥନୀତି ରୂପେ ଉଭା ହୋଇଛି। ଏପରି ହେଲେ ଆମେରିକା ଓ ଚୀନ ପରେ ଭାରତ ତୃତୀୟ ବୃହତ ଅର୍ଥବ୍ୟବସ୍ଥା ହୋଇଯିବ। ବର୍ତ୍ତମାନ ଜାପାନ ତୃତୀୟରେ ଥିବାବେଳେ ଜର୍ମାନୀ ଚତୁର୍ଥରେ ରହିଛି। 2020ରେ ଦେଶରେ ଶ୍ରମଶକ୍ତି ଅଂଶ 64.2% ରହିଥିଲା। ଏହା ଆଗକୁ 64.8%ରେ ପହଞ୍ଚିବାର ସମ୍ଭାବନା ସୃଷ୍ଟି କରିଛି, ଫଳରେ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଏହାର ଫାଇଦା ଭାରତକୁ ମିଳିବ। ମୁଣ୍ଡପିଛା ଆୟ ବଢ଼ୁଥିବାରୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ କିଛି ସଙ୍କଟ ରହିବ ନାହିଁ ବୋଲି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। $6 ଟ୍ରିଲିୟନ୍ ଅର୍ଥନୀତିରେ ପରିଣତ ହେବ ଭାରତ। ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ବ୍ୟାଙ୍କ ତରଫରୁ ଏନେଇ ରିପୋର୍ଟ ପ୍ରକାଶ। 2030 ସୁଦ୍ଧା ମଧ୍ୟମ ବର୍ଗ ଆୟ ଦେଶରେ ପରିଣତ ହେବ ଭାରତ। ମୁଣ୍ଡପିଛା ଆୟ ବଢ଼ି $4,000 ହେବ। ଆଗକୁ ଏପରି ଗୋଲାପୀ ସ୍ୱପ୍ନ ଦେଖାଇଛି ଷ୍ଟାଣ୍ଡାର୍ଡ ଚାର୍ଟର୍ଡ ବ୍ୟାଙ୍କ। 2030 ସୁଦ୍ଧା ଭାରତର GDP $6 ଟ୍ରିଲିୟନ୍ ପହଞ୍ଚିବ ବୋଲି କହିଛି ବ୍ୟାଙ୍କ। ବର୍ତ୍ତମାନ ଲୋକଙ୍କର ମୁଣ୍ଡପିଛା ଆୟ 2450 ଥିବାବେଳେ 2030 ସୁଦ୍ଧା ଏହା ବୃଦ୍ଧି ପାଇ 4,000ରେ ପହଞ୍ଚିବ। ଭାରତୀୟ ଅର୍ଥନୀତିକୁ ବଢ଼ାଇବାରେ ବୈଦେଶିକ ବାଣିଜ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ବ୍ୟାଙ୍କ ତରଫରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। ଦେଶରେ ବର୍ତ୍ତମାନ $3.7 ଟ୍ରିଲିୟନ୍ GDP ରହିଛି। ଏଥିରୁ ବହିର୍ବାଣିଜ୍ୟର ଅବଦାନ $1.2 ଟ୍ରିଲିୟନ୍ ରହିଛି। ତେବେ 2030 ସୁଦ୍ଧା ଏହା $2.1 ଟ୍ରିଲିୟନ୍ ବଢ଼ିଯିବ ବୋଲି ରିପୋର୍ଟରେ କୁହାଯାଇଛି। ମୁଣ୍ଡପିଛା ଆୟରେ ଗୁଜରାଟ ଶୀର୍ଷରେ ରହିବ ବୋଲି ଜଣାପଡ଼ିଛି। ଏହା ପଛକୁ ମହାରାଷ୍ଟ୍ର, ତାମିଲନାଡ଼ୁ, କର୍ଣ୍ଣାଟକ, ହରିୟାଣା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ପ୍ରମୁଖ ରହିବେ। ଅନ୍ୟପଟେ ପରିବାରର ଚାହିଦା ମଧ୍ୟ ଅନ୍ୟ ଏକ କାରଣ ରୂପେ ଉଭା ହେବ। GDP ଅଭିବୃଦ୍ଧି କରିବା ଦିଗରେ ବହିର୍ବାଣିଜ୍ୟ ପରେ ଏହା ଦ୍ୱିତୀୟ କାରକ ରୂପେ ରହିବ। 2030କୁ ଏହା ବଢ଼ି ବଢ଼ି $4.3 ଲକ୍ଷ କୋଟି ପହଞ୍ଚିଯିବ। ବର୍ତ୍ତମାନ ଏହା $2.1 ଲକ୍ଷ କୋଟି ରହିଛି ବୋଲି ବ୍ୟାଙ୍କ ତରଫରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। 10% ହାରରେ GDP ଅଭିବୃଦ୍ଧି ହେଲେ $6 ଟ୍ରିଲିୟନ୍ ଭାରତର ଅର୍ଥନୀତି ପହଞ୍ଚି ପାରିବ। କରୋନା ମାଡ଼, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ସତ୍ତ୍ୱେ ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ ଭାବରେ ମାନ୍ୟତା ପାଇଛି ଭାରତ। ଦେଶର ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଦିଗରେ ମୋଦି ସରକାରଙ୍କର ବିକାଶର ପଦକ୍ଷେପ କାମ ଦେଇଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ପାଇଁ ଭାରତ ବର୍ତ୍ତମାନ ବିଶ୍ୱର 5ମ ବୃହତ ଅର୍ଥନୀତି ରୂପେ ଉଭା ହୋଇଛି। ଏପରି ହେଲେ ଆମେରିକା ଓ ଚୀନ ପରେ ଭାରତ ତୃତୀୟ ବୃହତ ଅର୍ଥବ୍ୟବସ୍ଥା ହୋଇଯିବ। ବର୍ତ୍ତମାନ ଜାପାନ ତୃତୀୟରେ ଥିବାବେଳେ ଜର୍ମାନୀ ଚତୁର୍ଥରେ ରହିଛି। 2020ରେ ଦେଶରେ ଶ୍ରମଶକ୍ତି ଅଂଶ 64.2% ରହିଥିଲା। ଏହା ଆଗକୁ 64.8% ପହଞ୍ଚିବାର ସମ୍ଭାବନା ସୃଷ୍ଟି କରିଛି, ଫଳରେ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଏହାର ଫାଇଦା ଭାରତକୁ ମିଳିବ। ମୁଣ୍ଡପିଛା ଆୟ ବଢ଼ୁଥିବାରୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ କିଛି ସଙ୍କଟ ରହିବ ନାହିଁ ବୋଲି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।